ବର୍ତ୍ତମାନ ଆମେ ଇଏ ଆମର ଭାଇ ଜଣେ ଚାଷ କରିଛନ୍ତି ମକା ଚାଷ। ତାଙ୍କ ଚାଷରେ କ'ଣ କିସ ହେଲା, କେମିତି କିଛି ଚାଷ କରିଛନ୍ତି, ସେ ବିଷୟରେ ଆମେ ତାଙ୍କୁ ଟିକେ ବୁଝିବା। ଆଚ୍ଛା, ହ୍ୟାଲୋ ଶଙ୍କରା ଭାଇ। ଆଜ୍ଞା। ଚାଷ ଚାଲିଛି? କ'ଣ କହିବି ଭାଇ, ଚାଷ ତ କରିଥିଲି, ଏଇ ପଥର ମାଡ଼ରେ ଚାଷ ଗୁଡ଼ା ନଷ୍ଟ କରିଦେଇଛି। ଲୋନ୍ରେ ଆଣି ଚାଷ କରିଥିଲି, ଲୋନ୍ଟା ଏବେ ସୁଝିବି ଓହୋ, ଦେଖାଯାଉଛି ସେଇଭଳିଆ ତ, ପଥର ମାଡ଼ ହେଇକି ସବୁ ଇଏ ହେଇଛି, ଲସ୍ ହେଇଛି। ଲସ୍ ହେଇଛି ଭାଇ ବା, ଏ ପଥର ମାଡ଼ରେ ଲସ୍ ହେଇ ଲୋନ୍ ଆଣିଥିଲି ପଇସା, ସେ ଲୋନ୍ ସୁଝିବି କେମିତି, ସେଇ ଚିନ୍ତା ପଡ଼ିଗଲାଣି ମୁଣ୍ଡରେ। ପଥର ମାଡ଼ରେ ଦେଖନ୍ତୁ ଗଛ ଗୁଡ଼ା କେମିତି କ'ଣ ହୋଇଛି। ଓହୋ, ମୁଁ ଦେଖାଉଛି ସେମିତି। ଆଉ ଲୋନ୍ କେତେ କରିଥିଲେ? ଲୋନ୍ ଆଣିଥିଲି 60,000। 60,000 ଟଙ୍କା? ଆଜ୍ଞା। କେତେ ମାନେ ମାନେ କେତେ ମାନେ ହାରିବ ବୋଲି ଆପଣଙ୍କର ଆଶା ଅଛି? ଆମେ ଭାବିଥିଲୁ ମାଲ ବାହାରିଯିବ ଲକ୍ଷେ ଟଙ୍କାରେ ବିକ୍ରି କରିଥାନ୍ତୁ। ପଥର ମାଡ଼ରେ ତ ଏମିତି ଲସ୍ ହେଇଛି ବୋଲି ଆମର 5,000 ଟଙ୍କା ବି ବଞ୍ଚିବ ଏଇଟା। ହଉ, ଦୈବ ମାନେ ଯିଏ ଗରିବ ତାଙ୍କୁ ହିଁ ମାନେ ଏମିତିଆ କରେ। ମାନେ ମାନେ ଦୁନିଆରେ ଯିଏ ମାନେ ଖରାପ ଲୋକ ତାଙ୍କୁ ସବୁବେଳେ ସହାୟକ ହେଉଛି। ହଉ। କ'ଣ କରିବୁ, ଭଗବାନ ତ ହଉ ହଉ ହଉ, ଲାଗନ୍ତୁ। ଆଉ ଏ କିଛି ଆମର ସବସିଡ଼ି ହେରିକା ମିଳିବ କି ନା ମିଳିବନି? ସେମିତି ଆଉ କ'ଣ ମିଳିବ? ଓ ହଉ ହଉ, ଦେଖ ଚେଷ୍ଟା କରିଦେବା, ଆଉ କ'ଣ କରିବା। ଆଉ ସକାଳ ବେଳଟା ଆସିଥିଲି, ଭାଇଙ୍କ କଥା ଶୁଣିଲା ବେଳେ ବହୁତ ଦୁଃଖ ଲାଗୁଛି। ଆଉ ହଉ ଭାଇ, ରଖୁଛି।